ଚନ୍ଦ୍ରର ନିକଟତର ହେଉଛି ଚନ୍ଦ୍ରୟାନ 3। ସଫଳତାର ସହିତ ଶେଷ ହୋଇଛି ଦ୍ୱିତୀୟ ଡିବୁଷ୍ଟିଂ ପ୍ରକ୍ରିୟା। ବର୍ତ୍ତମାନ ଚନ୍ଦ୍ରଠାରୁ ମାତ୍ର 25 କିଲୋମିଟର ଦୂରରେ ବିକ୍ରମ ଲ୍ୟାଣ୍ଡର। 23ରେ ସଫଳତାର ସହିତ ଲ୍ୟାଣ୍ଡିଂକୁ ଅପେକ୍ଷା। ଖୁବ୍ ଜୋରରେ ବଢ଼ୁଛି ଭାରତର ଅର୍ଥନୀତି। ବୈଷୟିକ ରେଟିଂ ଏଜେନ୍ସି ମୁଡିଜ୍ ତରଫରୁ ଭାରତକୁ ମିଳିଲା ଖୁସି ଖବର। ବଢ଼ୁଛି ଭାରତର ଅର୍ଥନୀତି, ମିଳିଲା BAA3 ରାଙ୍କ। ରୁଷ ୟୁକ୍ରେନ ଯୁଦ୍ଧ ସ୍ଥିତି ଥାଇ ବି ସଫଳତା ଦିଗରେ ଭାରତ। ଦେଶରୁ ପିଆଜ ରପ୍ତାନୀ ଉପରେ କେନ୍ଦ୍ର ସରକାରଙ୍କ କଟକଣା। ପିଆଜ ରପ୍ତାନୀ ଉପରେ 40% ଭାରି ଶୁଳ୍କ ଲାଗୁ। ବିଜ୍ଞପ୍ତି ଜାରି କଲେ କେନ୍ଦ୍ର ସରକାର। ଚଳିତ ବର୍ଷ ଡିସେମ୍ବର 31 ପର୍ଯ୍ୟନ୍ତ ଲାଗୁ ରହିବ ଭାରି ଶୁଳ୍କ। ପିଏମ୍ ଜନଧନ ଯୋଜନାକୁ ବଡ଼ ସଫଳତା। 50 କୋଟିରୁ ଅଧିକ ଲୋକ ଖୋଲିଛନ୍ତି ଆକାଉଣ୍ଟ। ଯୋଜନାରେ ଆକାଉଣ୍ଟ ଖୋଲିଛନ୍ତି 56% ମହିଳା। ଉପଲବ୍ଧିକୁ ନେଇ ଏକ ପ୍ରେସ୍ ରିଲିଜ୍ ଜାରି କରିଛି ଅର୍ଥ ମନ୍ତ୍ରଣାଳୟ। ଆଜି ଭାରତ ଆୟାରଲାଣ୍ଡ ଦ୍ୱିତୀୟ 2020 ଶୃଙ୍ଖଳା ବିଜୟ ପରେ ଟିମ୍ ଇଣ୍ଡିଆର ନଜର। ପୂର୍ବରୁ ଡିଏଲ୍ଏସ୍ ନିୟମ ଅନୁସାରେ ଗୋଟିଏ ମ୍ୟାଚ୍ ଜିତିଛି ଭାରତ। ଆଜି ମ୍ୟାଚ୍ ଜିତିଲେ ଜିତିବ ଶୃଙ୍ଖଳା।